ଅସହାୟ ପରିବାରକୁ ଶୁଦ୍ଧିକ୍ରିୟା ସହାୟତା ଯୋଗାଇଲା ଭରସା ପରିବାର ଓଡ଼ିଶା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପୋଷି ପଞ୍ଚାୟତ ବଡ଼ ଗମ୍ଭାରିଆ ଗ୍ରାମର ଦିନ ମଜୁରିଆ ଚନ୍ଦନ କୁମାର ମହାରଣା ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ତୁରନ୍ତ ପାଟଣା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଅଧିକ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଅସହାୟ ପରିବାରର ବିଧବା ମହିଳା ଦୁଇ ଛୁଆଙ୍କୁ ଧରି ଶୁଦ୍ଧିକ୍ରିୟା ସହାୟତା ପାଇଁ ଭରସା ପରିବାରକୁ ଅନୁରୋଧ କରିଥିଲେ। ଖବର ପାଇ ଭରସା ପରିବାରର ସଦସ୍ୟ ସଦସ୍ୟା ମାନଙ୍କର ସହାୟତା ରାଶିରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଭରତ ଚନ୍ଦ୍ର ମହାନ୍ତ, ପାଟଣା ବ୍ଲକ ସଭାପତି ସୁମନ୍ତ କୁମାର ବାରିକ, କ୍ଷେତ୍ରବାସୀ ମହାରଣା, ଜ୍ୟୋତିରଞ୍ଜନ ସାମଲ, କେନ୍ଦୁଝର ଜିଲ୍ଲା ମିଡିଆ ସେଲ୍ ପ୍ରତିନିଧି ଦଶରଥ ବାରିକ ଉପସ୍ଥିତ ହୋଇ ଅସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଦେଇ ସହାୟତା ପ୍ରଦାନ କରିଥିଲେ। ଦୁଃଖରେ ଭାଙ୍ଗି ପଡ଼ିଥିବା ଅସହାୟ ପରିବାରଙ୍କୁ ସମବେଦନା ଜ୍ଞାପନ କରିବା ସହିତ ଧୈର୍ଯ୍ୟ ଧରିବାକୁ ସାହସ ଦେଇଥିଲେ। ଦୁଃଖ ବିପଦ ସମୟରେ ଅସହାୟ ପରିବାର ପାଖରେ ଛିଡ଼ା ହେବା ହେଉ କି ଜରୁରୀ ରକ୍ତର ଆବଶ୍ୟକତା ସମୟରେ ରକ୍ତଦାନ ବା ବୃକ୍ଷରୋପଣ ହେଉ ଅବା ସଚେତନାତ୍ମକ କାର୍ଯ୍ୟକ୍ରମ, ସଦା ସର୍ବଦା ଜଗତର ମଙ୍ଗଳ କାମରେ ସାଥ ଦେଉଥିବା ଭରସା ପରିବାରର ଏଭଳି ମହତ୍ ସେବା କାର୍ଯ୍ୟକୁ ଜନସାଧାରଣ ତଥା ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ପରିଚୟ। ନମସ୍କାର, ଭରତ ଚନ୍ଦ୍ର ମହାନ୍ତ, ଭରସା ପରିବାର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି। ଯେ ଆଜି ଆସିଥିଲେ ଶୁଦ୍ଧିକ୍ରିୟା ସାମନ୍ତ ଜଣେ ଡେଥ୍ କଲେ, କ'ଣ କହିବେ? ହଁ ସାର୍, ଆମେ ତ ଆସିଥିଲୁ ଆମ ପାଟନା ବ୍ଲକ କେନ୍ଦେଇପୋଷି ଗ୍ରାମର ବଡ଼ଗମାରିଆ ଚନ୍ଦନ ମହାରଣାଙ୍କର ଟିବି ରୋଗରେ ଥାଇ ପୀଡ଼ିତ ହେଇକି କେଉଁଝର ବଡ଼ ମେଡ଼ିକାଲରେ ଡେଥ୍ କରିଥିଲେ। ତାଙ୍କର ଘର ପରିସ୍ଥିତି ଦେଖୁଛନ୍ତି, ଚଳିବା ପାଇଁ ବହୁତ ପ୍ରୋବ୍ଲେମ୍। ତାଙ୍କ ମା' ବି ବିଧବା ଆଉ ଛୋଟ ଛୁଆ ଦୁଇଟା ଅଛନ୍ତି। ତାଙ୍କ ଚଳଣି ଅସୁବିଧା ଯୋଗୁଁ ଆଉ କ୍ଷେତ ଆମର ଭରସା ପରିବାର ସକ୍ରିୟ ସଦସ୍ୟ କ୍ଷେତ୍ର ଭାଇ ଜଣାଇଥିଲେ, ଆଉ ଭର୍ତ୍ତା ଏଇଠି ଶୁଦ୍ଧିକ୍ରିୟା ଗୋଟେ ସହାୟତା ନିହାତି ଦରକାର, ଯେହେତୁ ତାଙ୍କ ଚଳଣି ଅସୁବିଧା। ତେଣୁକରି ଆମେ ତାଙ୍କ କଥା ରକ୍ଷା କରିକି ଆମ ସମସ୍ତ ଭରସା ପରିବାର ସଦସ୍ୟଙ୍କ ଏକତ୍ରିତ ହେଇକି ପଇସା କଲେକ୍ସନ୍ କରିକି ସେଇ ଶୁଖିଲା ଖାଦ୍ୟ ବହି ଆଣିକି ଦେଇଛୁ ଆଜି। ଆଉ ପ୍ରଶାସନକୁ ଏତିକି ଅନୁରୋଧ, ତାଙ୍କ ଘର ଯେହେତୁ ପାଣି ଫାଣି ପଡ଼ୁଛି, ଟିକେ ପ୍ରଶାସନ ଥ୍ରୋରୁ ଯଦି ଘର ବ୍ୟବସ୍ଥା ହୁଅନ୍ତା କିମ୍ବା ଏଇ ଛୁଆ ଗୁଡ଼ାକୁ ଟିକେ ବ୍ୟବସ୍ଥା କରନ୍ତେ, ଛୁଆ ବ୍ୟବସ୍ଥା ହେଲେ ଆଉ ଟିକେ ଉପକୃତ ଆମେ ହୁଅନ୍ତୁ। ଧନ୍ୟବାଦ।